ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ନିବେଦିତା। ଆଜି ପୁଣି ନେଇକି ଆସିଛି ଆଉ ଗୋଟେ ବ୍ଲଗ୍କୁ। ଦିନବେଳା ଖାଇ ପିଇ ସାରି ମା ପୁଅ ବାହାରିଲୁ ଏକାଡେମୀ। ପୁଅକୁ ଏକାଡେମୀରେ ଛାଡ଼ିଲି। ଘରେ ଆମ୍ବ ଗୁଡ଼ାକ ଶୁଖି ଯାଉଥିଲା, ସେଥିପାଇଁ ଗାଈକୁ ଦେବା ପାଇଁ ନେଇ ଆସିଥିଲି। ଏତେ ଖରାରେ ମଣିଷ ତ ଛାଡ଼, ଗାଈମାନେ ବି ଦିଶୁନଥିଲେ। କିଛି ବାଟ ଗଲା ପରେ ମୋତେ ସେଇଠି ତିନୋଟି ଗାଈ ଦେଖିବାକୁ ମିଳିଲା। ଗାଈଟିକୁ ଆମ୍ବ ଖୁଏଇ ଦେଇ ତାକୁ ଟିକେ ଗେଲ କରିଦେଲି। ମୁଁ ଫେରିକି ଆସିଲା ବେଳେ ଦେଖିଲି ଗୋଟେ ପିଲାଟା ପାଣି ଖୋଜୁଥିଲା। ମୁଁ ସ୍କୁଟି ଡିଗିରୁ ପାଣି ବୋତଲଟା ବଢ଼େଇ ଦେଲି। ସେ ପାଣି ପିଇବନି ବୋଲି ଲାଜ କରୁଥିଲା। ମୁଁ ତାକୁ କହିଲି, ପାଣି ପିଇବାରେ କ'ଣ ଲାଜ, ପିଅ। ତାପରେ ମୁଁ ଏଠି ବସି ପୁଅର ଅପେକ୍ଷା କଲି। ଭାବିଲି ଘରେ କେତେ କାମ ପଡ଼ିଛି। ହେଇ, ପୁଅ ଫେରିଲାଣି। ଏବେ ଆମେ ଘରକୁ ବାହାରିଲୁ। ରାସ୍ତାରେ ଦେଖ କେଡ଼େ ଜୋର କଳା ମେଘ ମାଡ଼ି ଆସିଲାଣି। ଘରେ ପହଞ୍ଚୁ ପହଞ୍ଚୁ ମା ପୁଅ ଦୁଇ ଜଣ ଯାକ ଓଦା ହେଇଯାଇଥିଲୁ। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ମୋର ଏଇଠି ଶେଷ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ।